ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଦିଲୋ ଗାଁର ସ୍ୱର୍ଣ୍ଣଲତା ଜେନାଙ୍କ ରଙ୍ଗ ଆଉ ତୁଳି ସୃଷ୍ଟି କରିଛି ବିସ୍ମୟ। ତାଙ୍କ ହାତର ସ୍ପର୍ଶରେ ନିର୍ଜୀବ ବସ୍ତୁ ପାଲଟିଛି ଜୀବନ୍ତ। କୌଣସି ଆର୍ଟ କଲେଜର ବାରଣ୍ଡା ମାଡ଼ିନଥିବା ସ୍ୱର୍ଣ୍ଣଲତା ଗଛପତ୍ର ଫୁଲଫଳରେ ଚିତ୍ର ଆଙ୍କି ସୃଷ୍ଟି କରିଛନ୍ତି ନୂଆ ସମ୍ଭାବନା। ସ୍ୱର୍ଣ୍ଣଲତାଙ୍କ ବାଡ଼ିରେ ଥିବା ଗଛ ତାଙ୍କ ପାଇଁ ପାଲଟିଛି କାନଭାସ। ରଙ୍ଗ ଓ ତୁଳିରେ ସେଥିରେ ସେ ଆଙ୍କୁଛନ୍ତି ବଡ଼ ଠାକୁରଙ୍କ ପ୍ରତିକୃତି। ଗଛର ଗଣ୍ଡିରେ ତାଙ୍କର ଲାଇଭ୍ ଚିତ୍ରାଙ୍କନ ଛୋଟ ଛୋଟ ପିଲାଙ୍କ ପାଇଁ ପାଲଟିଛି ଆକର୍ଷଣ। ଗଛ ଭଳି ସ୍ୱର୍ଣ୍ଣଲତା କଦଳୀପତ୍ରରେ ଆଙ୍କିଛନ୍ତି ତିନି ଠାକୁରଙ୍କ କମନୀୟ ରୂପ। ବିଗତ କିଛି ବର୍ଷ ଧରି ସେ ଯାହା ଦେଖୁଛନ୍ତି ତାର ଅବିକଳ ରୂପ ଆଙ୍କିବାରେ ହାସଲ କରିଛନ୍ତି ପାରଦର୍ଶିତା। ସ୍ୱର୍ଣ୍ଣଲତା କହନ୍ତି, ଦୁଃଖ ହେଉ କି ସୁଖର ସମୟ ହେଉ, ପେଣ୍ଟିଂ କଲେ ମୋ ମନ ଶାନ୍ତ ଓ ସୁଖୀ ରହିଥାଏ। ସ୍ୱର୍ଣ୍ଣଲତାଙ୍କ ମାଆ କହନ୍ତି, ପ୍ରୋତ୍ସାହନ ମିଳିଲେ ମୋ ଝିଅ ବଡ଼ ଶିଳ୍ପୀଟିଏ ହୋଇପାରିଥାନ୍ତା। ଖୁସି ଥିଲା ବେଳେ ବା ଦୁଃଖ ଥିଲା ବେଳେ ସେତେବେଳେ ମୁଁ ପେଣ୍ଟିଂ କରେ, ମୋତେ ଭଲ ଲାଗେ। ସେଇ ଟାଇମ୍ରେ ପେଣ୍ଟିଂ କଲେ ମୋତେ ହିଁ ଖୁସି ଲାଗେ। ପ୍ଲସ୍ ଟୁ ପର୍ଯ୍ୟନ୍ତ ମୁଁ ପଢ଼ିଛି, ପ୍ଲସ୍ ଟୁ ପରେ ଘରର ଆର୍ଥିକ ଅସୁବିଧା ଭଲ ନାହିଁ, ତ ସେଥିପାଇଁ ମୁଁ ପଢ଼ି ପାରିଲିନି। ମୁଁ ଚାହୁଁଛି ଆର୍ଟ କଲେଜରେ ପଢ଼ିବା ପାଇଁ, ବିଦେଇ ପାରୁନି ସେ ଆଗକୁ ଯିବାକୁ, ପଇସା ନାଗି ପଛଘୁଞ୍ଚା ହେଇକି ରହୁଛୁ, ଆଉ କ'ଣ ଆଉ ସେ କରିବ। ସବୁଥିରେ ଗଛପତ୍ର ଡାଳ ସବୁଥିରେ ଚିତ୍ର କରୁଛି, ସରକାରୀ ଥ୍ରୁରୁ ଯାହା ଗୋଟେ ମିଳନ୍ତା ଆଗକୁ ଯାଇପାରନ୍ତା। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ସ୍ୱର୍ଣ୍ଣଲତାଙ୍କ ପାଠରେ ବନ୍ଧା ଯାଇଛି ଡୋରି। ଇଚ୍ଛା ଥାଇ ସୁଦ୍ଧା ଯୁକ୍ତ ଦୁଇ ପରେ ସେ ଆଉ ଆଗକୁ ଯାଇପାରିନାହାନ୍ତି। ଆର୍ଟ କଲେଜରେ ପଢ଼ିନାହାନ୍ତି କି କେଉଁଠୁ ତାଲିମ ନେଇନାହାନ୍ତି, କିନ୍ତୁ ସ୍ୱର୍ଣ୍ଣଲତା ଆଙ୍କୁଛନ୍ତି ସୁନ୍ଦର ସୁନ୍ଦର ଛବି। କାନ୍ଥରେ, ଗଛରେ, ପତ୍ରରେ ଏବଂ ଗ୍ୟାସ୍ ହାଣ୍ଡିରେ ସେ ଆଙ୍କିଛନ୍ତି ବିଶ୍ୱ ନିୟନ୍ତ୍ରଙ୍କ ଅନୁପମ ଛବି। କେବେ ଜୀବନ୍ତ କଇଁଛ ଉପରେ ତ କେବେ ଫୁଲ ଉପରେ ଛବି ଆଙ୍କି ନିଜର ଅନନ୍ୟ ପ୍ରତିଭାର ପରିଚୟ ଦେଇଥିବା ଏହି ପଣମଲ୍ଲିକକୁ ସରକାରୀ ସହଯୋଗ ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ବହୁତ ଆକର୍ଷଣ ଲାଗୁଛି, କିନ୍ତୁ ଯେଉଁ ବଣମଲ୍ଲି ବଣରେ ଫୁଟିକି ରହିଯାଏ, ଆମେ ଚାହୁଁଛୁ ଯେ ସରକାରଙ୍କ ତରଫରୁ କିମ୍ବା ପ୍ରଶାସନିକ ତରଫରୁ ଯଦି କିଛି ସାହାଯ୍ୟ ସହଯୋଗ ମିଳେ, କି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଯଦି କିଛି ସାହାଯ୍ୟ ସହଯୋଗ ମିଳେ ସେ ଆଗକୁ ଯାଇପାରିବ। ସେ ତା'ର ନିଜସ୍ୱ କଳା, ତେଣୁ କୋର୍ଟ ପ୍ରୋତ୍ସାହନ ନ ପାଇଲେ ମଧ୍ୟ ସେ ନିଜେ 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 ଏପର୍ଯ୍ୟନ୍ତ ଆଗେଇ ଆସିଛି, ତାକୁ କେହି ସାହାଯ୍ୟ କରୁନାହାନ୍ତି। ଏବଂ ବିଭିନ୍ନ ପ୍ରକାର ଯେଉଁ କଳାକୃତ ହେଉଛି, ଆପଣ ମୁଖ୍ୟମନ୍ତ୍ରୀ ଦେଖିଲେ ତାକୁ ଫଟୋ କରିପାରୁଛନ୍ତି, ଆପଣ ଚାଲିଯାତ ଆପଣ ଦେଖିଲେ ଫଟୋ କରିଦେବେ, ଏବଂ ଯେଉଁ କୌଣସି ଜଗନ୍ନାଥ ଦେଖିଲେ ଫଟୋ କରିବେ, ଯାହା ଦେଖିବେ ସେଇଟା ସେ ତାଙ୍କ ଆଖିରେ ପରିସ୍ଫୁଟ ରହିଯାଏ ଏବଂ ତାକୁ ସେ ଚିତ୍ର ଆକାରରେ ଅଙ୍କନ କରିପାରିବେ। ସରକାରୀ ସହଯୋଗ ମିଳିଲେ ଆଗାମୀ ଦିନରେ ସ୍ୱର୍ଣ୍ଣଲତା ନିଶ୍ଚିତ ରୂପେ ଜଣେ ସଫଳ ଚିତ୍ରକର ଭାବେ ସାମ୍ନାକୁ ଆସିପାରନ୍ତେ। ନୟାଗଡ଼ରୁ କ୍ୟାମେରା ପର୍ସନ୍ ବିଶ୍ୱନାଥଙ୍କ ସହିତ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।